ହେଇଯିବ 10ଟା 11ଟା ଖଣ୍ଡେ ହେଇଯିବ ମୁଁ କହୁଛି ଯଦି ବେଳାବେଳି ହେଇପାରେ ଆଉ ହଁ ଖାଲି ଖାଲି କାଲି ଆଇଥିଲି ଯେତେବେଳେ ମୁଁ ଜାଣିନି ବା ଏଠୁ ବାକି କେତେ ବାଟ ମୁଁ ଜାଣିନି ସେଇ 10ଟା 11ଟା ହେଇଯିବ ଆଉ ମୁଁ କିଛି ରନ୍ଧାରନ୍ଧି କରିବୁନି ସେଇ ଜଳଖିଆ ଖିଆ ହବ ସିଏ ତାର ରହିବେ କି ନ ରହିବେ ମୁଁ ସନ୍ଦେହ କରୁଛି ସେ ଗଲେ ତାଙ୍କର ଯାହା ହବ ଆଉ ଅଛି ତ ଚୁଡ଼ା ଫୁଡ଼ା ପିଠା ଅଛି ଖାଇଦବ ହଁ ସେଇଆ ସେ ତ କହୁଥିଲା କ'ଣ ତା ମାଆକୁ ବସିକିରି କହିଲା ଆମେ ଯେତେବେଳେ ହଉ ପଳେଇବା ମୁଁ ସେଇ କଥାରୁ ଶୁଣିକିରି ସେ ଯାଉ ଗାଡ଼ି ଭିତରେ ଅଭଦ୍ର ଭାଷା ବାହାର କଲା ମୁଁ ତାକୁ ଧୋଇଲି ହେଲା କି ସେ ଯାଉ ଅଭଦ୍ର ଭାଷା କହିଲା ସେଇଥିପାଇଁ କି ମୁଁ ଧୋଇଲି ସେ କଥାଟି ମତେ କହୁଛି ଯା ଇଚ୍ଛା ଦେଇକିରି କହୁଛି ତୁ ରଖବା ଏଠି କିଛି ଆଉ ଶୁଭୁ ନାହିଁ ଖାଇ ଦେଇଥାନ୍ତ ତ ସେଇ ଉପରେ ଠାକୁରଙ୍କ ପ୍ରସାଦ କାହିଁ ଏତେ କଥା ହେଇଥାନ୍ତା ଆଉ କେଇ ଟଙ୍କା ଯାଇଥାନ୍ତା କ'ଣ ପଇସା ରୋଜଗାର ହେଲା ନା ପଇସା ବୁଲାବୁଲି କଲା ବେଳକୁ ସେ ଆସିକି ନେଇକିରି ଯିବେ ତମକୁ ଆଣିବେ ନେଇକିରି ଯିବେ ତାକୁ ଆଣିବେ